ଅଲିଭ ରିଡ୍ଲେ ଆପଣଙ୍କ ପାଇଁ ପ୍ରସଙ୍ଗ ନୁହଁ, ଅଲିଭ ରିଡ୍ଲେଙ୍କ ସୁରକ୍ଷା ଆପଣଙ୍କ ପାଇଁ ପ୍ରସଙ୍ଗ ନୁହଁ, ଇଏ ରାଜନୀତି ବାଲାରାଏ ବାବୁ, ଇଏ ରାଜନୀତି, ଆପଣ ଯାହାକୁ ନେଇକି ମାସ୍କଟ କରୁଛନ୍ତି ତାଙ୍କ ସୁରକ୍ଷା କଥା ଉଠିଲେ ଆପଣ କହିବେ ରାଜନୀତି ବୋଲି, ଆପଣ ମାନେ ମିଛ ପ୍ରଚାର କରୁଛନ୍ତି, କିନ୍ତୁ ଯାହାକୁ ନେଇକି ପ୍ରଚାର କରୁଛନ୍ତି ତାଙ୍କ ସୁରକ୍ଷା ଚିନ୍ତା ଆପଣଙ୍କର ନାହିଁ, ଖାଲି ପ୍ରଚାର ଆପଣଙ୍କର ବାଲାରାଏ ବାବୁ। देख देखु आज्ञा जो भाई कथा कहते आरे ओलीवुड ओलीव ता कथा एवं विश्व हॉकी क्रिकेट हॉकी कप कथा ताकु काई कि राजनीति कर प्रसंग नुह सुरक्षा प्रसंग नुह ये राजनीति ବାଲାରାଏ ବାବୁ, ଇଏ ରାଜନୀତି, ଆପଣ ଯାହାକୁ ନେଇକି ମାସ୍କଟ କରୁଛନ୍ତି ତାଙ୍କ ସୁରକ୍ଷା କଥା ଉଠିଲେ ଆପଣ କହିବେ ରାଜନୀତି ବୋଲି। ଓଡ଼ିଶାରେ ଯୋଉ ବିଶ୍ୱ ହକି କପ୍ କରାଯାଉଛି ତାକୁ ଅଯଥାରେ ମାନେ ରାଜନୀତି କରୁଛନ୍ତି। ଓହୋ, ତାହେଲେ ଅଲିଭ ରିଡ୍ଲେଙ୍କ ସୁରକ୍ଷା କଥା ଅଯଥା କଥା, ଅଲିଭ ରିଡ୍ଲେଙ୍କ ସୁରକ୍ଷା କଥା ଅଯଥା କଥା, ଇଏ ତାଙ୍କ ସୁରକ୍ଷା ଦରକାର ନାହିଁ, ତାହାକୁ ଯିଏ ଆପଣଙ୍କ ଟୁରିଜିମ ପାଇଁ ବଡ ସେକ୍ଟର ଯାହାକୁ ନେଇକି ପ୍ରଚାର କରୁଛନ୍ତି ତାଙ୍କ ସୁରକ୍ଷା ଦାୟିତ୍ୱ ନୁହଁ। ସେମାନଙ୍କୁ ଯେ ବିଶ୍ୱ ହକି କପ୍ ଚାଲିଲା ବେଳକୁ ଏମାନେ ଏଇଭଳି ଭାବରେ ମିଥ୍ୟା ପ୍ରଚାର କରୁଛନ୍ତି, ମିଥ୍ୟା ପ୍ରଚାର, ଏମାନଙ୍କୁ ଲଜ୍ଜା ଲାଗିବା କଥା। ଉତ୍ତର କୋରିଆ ସାମ୍ବାଦିକ ଆସିକି ଏଠି ପଡିଗଲେ ଡ୍ରେନରେ, ତା ବି ମିଛ। ଆପଣ ମତେ କୁହନ୍ତୁ କୋଉ କୋଉ ଘଟଣା ମିଛ ଆପଣ କହୁନାହାନ୍ତି? ଆପଣଙ୍କର ଜୈବ ବିବିଧତା ବଞ୍ଚିଲେ ମାନବ ସଭ୍ୟତା ବଞ୍ଚିବ, ମାନବ ସମାଜ ବଞ୍ଚିବ, ଆପଣ ଭୁଲି ଯାଉଛନ୍ତି ସମ୍ପୂର୍ଣ୍ଣ। ଆପଣ ଗୋଟେ ବାଲାରାଏ ବାବୁ, ଆପଣ ମାନେ ଗୋଟେ ଘୋଷା, ଆପଣ ଘୋଷା ଶୁଆ ହେଇଯାଇଛନ୍ତି, ଆପଣଙ୍କୁ ଘୋଷା ଯାଇଛି କହିବ ଯେ ରାଜନୀତି କରୁଛନ୍ତି, ରାଜନୀତି କରୁଛନ୍ତି, ଆପଣ ଘୋଷା ଶୁଆ, ଆପଣ ଘୋଷା ଶୁଆ, ଆପଣଙ୍କୁ ଯାହା ଘୋଷାଇ ଦିଆ ହେଇଛି ଆପଣ ସେୟା କହୁଛନ୍ତି।